ରେଭେନ୍ସା ନାଁ ପରିବର୍ତ୍ତନ ପ୍ରତି ବଢ଼ୁଛି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ଙ୍କ ସମର୍ଥନ। ବିଜେଡି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ବିରୋଧରେ ବି ଜାରି ଆନ୍ଦୋଳନ। ଓଡ଼ିଆ ଅସ୍ମିତା ବନାମ ଗୋଲାମୀ ମାନସିକତାକୁ ନେଇ ତେଜୁଛି ବିବାଦ। ରେଭେନ୍ସାଙ୍କ ଓଡ଼ିଆ ବିରୋଧୀ ଛବି ନେଇ ସାମ୍ନାକୁ ଆସୁଛି ନୂଆ ପ୍ରମାଣ। ରେଭେନ୍ସା ନାଁ ପରିବର୍ତ୍ତନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିତର୍କ ଆହ୍ୱାନ ପରେ ଏହାକୁ ନେଇ ତେଜିବାରେ ଲାଗିଛି ବିବାଦ। ରାଜ୍ୟର ବହୁ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ କେନ୍ଦ୍ରମନ୍ତ୍ରୀଙ୍କ ସମର୍ଥନରେ ବାହାରିଥିବା ବେଳେ ବିଜେଡି ଜାରି ରଖିଛି ବିରୋଧ। ଏଦେଶ ବ୍ରିଟିଶ ପ୍ରଶାସକ ଥମାସ ଏଡୱାର୍ଡ ରେଭେନ୍ସାଙ୍କ ଓଡ଼ିଆ ବିରୋଧୀ ଚେହେରା ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ପ୍ରମାଣ। ଲେଖକ ସୋମେନ୍ଦ୍ର ଜେନା ଗଣହତ୍ୟାକାରୀ ରେଭେନ୍ସା ଶୀର୍ଷକ ପ୍ରବନ୍ଧରେ ଲେଖିଛନ୍ତି କିପରି ବ୍ରିଟିଶ କମିଶନର ରେଭେନ୍ସା ନଙ୍କ ଦୁର୍ଭିକ୍ଷ ସମୟରେ ଖଳନାୟକ ଭୂମିକା ନିଭାଇଥିଲେ। ତାଙ୍କର ବିଭ୍ରାନ୍ତିପୂର୍ଣ୍ଣ ରିପୋର୍ଟ ଯୋଗୁଁ କିପରି ଅନାହାରରେ ଲକ୍ଷ ଲକ୍ଷ ଓଡ଼ିଆ ପ୍ରାଣ ହରାଇଲେ ତାହା ବର୍ଣ୍ଣନା କରିଛନ୍ତି ସାହିତ୍ୟିକ ସୋମେନ୍ଦ୍ର ଜେନା। ଆଜି ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ସେମିତି ଦଳେ ଶିକ୍ଷିତ ଲୋକ ଅଛନ୍ତି, ଆଖି ବୁଝିକରି ବ୍ରିଟିଶ ଲୋକଙ୍କୁ ସମର୍ଥନ କରୁଛନ୍ତି, ସେମାନଙ୍କର ସଂକେତକୁ ସମର୍ଥନ କରୁଛନ୍ତି, ସେମାନଙ୍କ କୁକୃତ୍ୟକୁ ବି ସମର୍ଥନ କରୁଛନ୍ତି। ଟି ରେଭେନ୍ସା ଏଇଭଳି ଜଣେ ଲୋକ ଥିଲେ ଆଉ ପ୍ରଶାସକ ଥିଲେ ଯାହାଙ୍କ ଆଉ ଇଏ ପାଇଁ ପ୍ରଶାସନିକ ଅବହେଳା ପାଇଁ ଓଡ଼ିଶାର 15 ଲକ୍ଷ ଲୋକେ ମୃତ୍ୟୁବରଣ କରିଥିଲେ ଆଉ ସେ ଥିଲା ମାନବକୃତ ଗଣହତ୍ୟା ବୋଲି କହିଲେ ଠିକ୍ ହେବ। ତେଣୁ ଜଣେ ଲୋକ 15 ଲକ୍ଷ ଲୋକଙ୍କର ହତ୍ୟାର ଯିଏ କାରଣ ଥିଲା ତା ନାଁରେ ତା ସ୍ମୃତିରେ ଗୋଟେ କଲେଜକୁ ଆଜି ପର୍ଯ୍ୟନ୍ତ ଆମେ ବଞ୍ଚେଇକି ରଖିବା ଏଇଟା ବୋଧେ ପୃଥିବୀରେ କୋଉଠି ବୋଧେ ପ୍ରଥମ ବୋଲି ମୁଁ ମନେ କରୁଛି। କେବଳ ନଙ୍କ ଦୁର୍ଭିକ୍ଷରେ ଟି ରେଭେନ୍ସା ଲକ୍ଷ ଲକ୍ଷ ଓଡ଼ିଆଙ୍କୁ ମରଣ ମୁହଁକୁ ଠେଲି ଦେଇନଥିଲେ। କଟକରେ ରେଭେନ୍ସା ମହାବିଦ୍ୟାଳୟ ପ୍ରତିଷ୍ଠାରେ ତାଙ୍କର ବଡ଼ ଯୋଗଦାନ କଥା ଯାହା କୁହାଯାଉଛି ତା ବି ଭ୍ରମାତ୍ମକ ତଥ୍ୟ ବୋଲି ଏକ ଆର୍ଟିକିଲ୍ରେ ଲେଖିଛନ୍ତି ବିଶିଷ୍ଟ ସାହିତ୍ୟିକ ଡକ୍ଟର ଧନେଶ୍ୱର ମହାପାତ୍ର। ଏହା ମଧ୍ୟରେ ରେଭେନ୍ସା ନାମ ପରିବର୍ତ୍ତନ ବିବାଦ ଏବେ ଓଡ଼ିଆ ଅସ୍ମିତା ବନାମ ଗୋଲାମୀ ମାନସିକତା ରୂପ ନେଇସାରିଛି। ଯେଉଁମାନେ କହୁଛନ୍ତି ଯେ ତା ଦେହରେ ଆମର ଭାବପ୍ରବଣତା ଯୋଡ଼ି ହେଇଛି ବା ଇମୋସନ୍ ଯୋଡ଼ି ହେଇଯାଇଛି ସେଥିରେ ମୁଁ ଏକମତ ନୁହେଁ। ଇମୋସନ୍ଟା ଯେଉଁଟା ଆଜ୍ଞା ସେଇଟା ସବୁବେଳେ ରହେ ନିଜ ପ୍ରତି, ନିଜ ମାତୃଭାଷା ପ୍ରତି, ନିଜ ମାତୃଭୂମି ପ୍ରତି, ନିଜର ରକ୍ତ ପ୍ରତି। ତେଣୁ ସିଏ ବ୍ରିଟିଶର ଥିଲେ, ତାଙ୍କ ପ୍ରତି ଆମର ଇମୋସନ୍ କ'ଣ? ତେଣୁ ମୋ ମତରେ ଯଦି ବଦଳା ଯାଉଛି ବଦଳାଇବାରେ କୌଣସି ଅସୁବିଧା ନାହିଁ। ଆ ପଛରେ ମଧ୍ୟ ଇତିହାସ ଅଛି ଯେ ରାଜାମାନେ ସେତେବେଳେ ଚାହୁଁଥିଲେ ଇଂରେଜମାନଙ୍କର ପାଖାପାଖି ଲୋକ ହେବା ପାଇଁ, କାରଣ ତାଙ୍କ ରାଜ୍ୟ ସୁରକ୍ଷିତ ରହୁ ବୋଲିକି। ତେଣୁ ଇଂରେଜମାନଙ୍କ ସୁନଜର ରହିବା ପାଇଁ ସେ ମଧ୍ୟ ଚାହିଁଲେ ଯେ ଟି ରେଭେନ୍ସାଙ୍କ ନାଁରେ ଏଇଟା ନାମିତ ହେଉ ବୋଲିକି। ତେଣୁ ବର୍ତ୍ତମାନ ଯେଉଁ କେନ୍ଦ୍ରମନ୍ତ୍ରୀ ଯେଉଁ ଦାବି କରି ଯେଉଁ ପ୍ରସ୍ତାବ ଦେଇଛନ୍ତି, ଦାବି ତ ଆମେ ତ କହିବାନି, ପ୍ରସ୍ତାବ ଦେଇଛନ୍ତି, ଏ ପ୍ରସ୍ତାବକୁ ସମସ୍ତ ବୁଦ୍ଧିଜୀବୀମାନେ, ଚିନ୍ତାଶୀଳ ବ୍ୟକ୍ତିମାନେ, ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିମାନେ ତାକୁ ମଧ୍ୟ ଗଭୀର ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରିବା ଉଚିତ। ଓଡ଼ିଶାର ଅସ୍ମିତା ଯେଉଁଠି ରହୁଛି ଆମେ ଓଡ଼ିଶାରେ ପ୍ରଥମ ସେଇ ଜିନିଷକୁ ହିଁ ଦେଖିବା। ଆମର ଏତେ ଦିଅଁ ଦେବତା ଅଛନ୍ତି, ଏତେ ମହାପୁରୁଷମାନେ ଅଛନ୍ତି, ମଧୁସୂଦନ ରାଓ ଅଛନ୍ତି, ମଧୁସୂଦନ ଦାସ ଅଛନ୍ତି, ଅନେକ ଅଛନ୍ତି, ଆହୁରି ଅନେକ ଗଙ୍ଗାଧର ମେହେରଙ୍କ ନାଁରେ ତ ହେଇଯାଇଛି, ଫକୀରମୋହନଙ୍କ ନାଁରେ ତ ହେଇଯାଇଛି, ସାମନ୍ତ ଚନ୍ଦ୍ରଶେଖରଙ୍କ ନାଁରେ ତ ହେଇଯାଇଛି ଅନେକ, ନହେଲେ କଟକ ବିଶ୍ୱବିଦ୍ୟାଳୟ ଯେଉଁଟା ଥିଲା କଟକ ବିଶ୍ୱବିଦ୍ୟାଳୟ ନାଁରେ ରହୁ, କିଛି ଅସୁବିଧା ନାହିଁ। କଟକ ଗୋଟିଏ ଓଡ଼ିଆ ଶବ୍ଦ ଏବଂ ଓଡ଼ିଆ ଶବ୍ଦ ହୋଇଥିବାରୁ ଆମେ ତାକୁ ସମର୍ଥନ କରିବୁ, ରେଭେନ୍ସାଙ୍କ ନାଁ କାହିଁକି ଆସିବ? ସେପଟେ ଆଜି ମଧ୍ୟ ବିଜେଡି ପକ୍ଷରୁ ଏ ପ୍ରସଙ୍ଗରେ ବିରୋଧ ଜାରି ରହିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରେଭେନ୍ସାର ନାଁ ପରିବର୍ତ୍ତନ ହୋଇପାରିବ ନାହିଁ। ବିଜୁ ଛାତ୍ର ଜନତା ଦଳ ତରଫରୁ ଆଜି ସବୁ ଛାତ୍ର ନେତାମାନେ ଏକାଠି ହୋଇଛନ୍ତି, ସମସ୍ତ ପଦାଧିକାରୀ ଏକାଠି ହୋଇଛନ୍ତି। ଆଗାମୀ ଦିନରେ ଯଦି ରେଭେନ୍ସାର ନାଁ ସାଙ୍ଗରେ ଛେଡ଼ଛାଡ଼ କରନ୍ତୁ, ତାଙ୍କୁ ଛାତ୍ର ସମାଜ, ବିଜୁ ଛାତ୍ର ଜନତା ଦଳ, କଟକରେ, ସାରା ଓଡ଼ିଶାରେ କେଉଁଠି ଆମେ ତାଙ୍କୁ ପଶେଇ ଦେବୁ ନାହିଁ। ରେଭେନ୍ସା ନାଁ ପରିବର୍ତ୍ତନ ବିବାଦ ଅଧିକ ବ୍ୟାପକ ହେଉଥିବା ବେଳେ ଏହାକୁ ବିରୋଧ କେବଳ ବିଜେଡି ସମର୍ଥିତ ଛାତ୍ର ଓ ପୁରାତନ ଛାତ୍ରଙ୍କ ମଧ୍ୟରେ ସୀମିତ ରହିଛି। ସେପଟେ ଗୋଲାମୀର ପ୍ରତୀକ ରେଭେନ୍ସା ନାଁ ପରିବର୍ତ୍ତନ ସମର୍ଥନରେ ଏକଜୁଟ ହେବାରେ ଲାଗିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ବହୁ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।